ନମସ୍କାର, ଆପଣ ଦେଖୁଛନ୍ତି ପ୍ରତି ନ୍ୟୁଜ୍ ଇଣ୍ଡିଆ। ଚାଲନ୍ତୁ ଆରମ୍ଭ କରିବା ଆଜିର 10ଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଖବର। ଖବର 1, ବିଧାୟକ ଦରମା ବୃଦ୍ଧି ନେଇ ବିବାଦ। ଓଡ଼ିଶାରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ ଜନ ଅସନ୍ତୋଷ ଜାରି ରହିଛି। ଏହି ପ୍ରସଙ୍ଗରେ ବିଜେଡି ପକ୍ଷରୁ ଦରମା ବୃଦ୍ଧି ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି କରାଯାଇଛି। ଦଳୀୟ ସୂତ୍ର ଅନୁସାରେ ଏହି ନିଷ୍ପତ୍ତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ନିଆଯାଇଛି। ଅନ୍ୟପଟେ ପିସିସି ସଭାପତି ଭକ୍ତ ଦାସ ତିନିଗୁଣ ଦରମା ବୃଦ୍ଧିକୁ ରାଜନୈତିକ ପ୍ରହସନ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକରେ ଜଙ୍ଗଲୀ ହାତୀର ଆତଙ୍କ ଜାରି ରହିଛି। ହାତୀ ଚଳାଚଳ ହେତୁ ସୁରକ୍ଷା ଦୃଷ୍ଟିକୋଣରୁ 10ଟି ସ୍କୁଲକୁ ସାମୟିକ ଭାବେ ବନ୍ଦ କରାଯାଇଛି। ବନ ବିଭାଗ ପରିସ୍ଥିତି ଉପରେ ନଜର ରଖିଛି। କେନ୍ଦ୍ରାପଡ଼ାରୁ ଏକ ଚିନ୍ତାଜନକ ଖବର। ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ଗାଡ଼ିକୁ ଦୁର୍ବୃତ୍ତମାନେ ଆଗୁନ ଲଗାଇ ଦେଇଛନ୍ତି। ଘଟଣାଟି ସଦର ଥାନା ଅନ୍ତର୍ଗତ ଗୁଆଲସିଂ ଅଞ୍ଚଳରେ ଘଟିଥିବା ସୂଚନା ମିଳିଛି। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲା ମାମଲାରେ ସିବିଆଇ ତଦନ୍ତ ଜୋରଦାର କରିଛି। ତିନି ଜଣ ଅଭିଯୁକ୍ତଙ୍କୁ 4 ଦିନିଆ ସିବିଆଇ ରିମାଣ୍ଡ ମିଳିଛି। ମୁଖ୍ୟ ଅଭିଯୁକ୍ତ ମୁନା ମହାନ୍ତି ସମେତ ସାତ ଜଣଙ୍କ ଜାମିନ ଆବେଦନ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହାଇକୋର୍ଟରେ ଶୁଣାଣି ହେବ। ମାଲକାନଗିରି ଜିଲ୍ଲାରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପଞ୍ଚମ ଶ୍ରେଣୀର ଜଣେ ଛାତ୍ର ସ୍କୁଲ ଶୌଚାଳୟରେ ପଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ପୋଲିସ ଓ ଶିକ୍ଷା ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିସ୍ ଆତ୍ମମୃତ୍ୟୁ ମାମଲାକୁ ନେଇ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ କଠୋର ହୋଇଛି। ଆୟୋଗର ଅଧ୍ୟକ୍ଷ ବବିତା ପାତ୍ର କହିଛନ୍ତି, ଟିମ୍ ପୁନର୍ବାର କ୍ୟାମ୍ପସ ଯାଇ ପାଠପଢ଼ା, ଖାଦ୍ୟ ଓ ରହଣି ବ୍ୟବସ୍ଥାର ଯାଞ୍ଚ କରିବ। ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି କୋଟିଆ ଅଞ୍ଚଳ ଗସ୍ତରେ ରହିଛନ୍ତି। ସେ ଗ୍ରାଉଣ୍ଡ ଜିରୋକୁ ଯାଇ ପରିସ୍ଥିତିର ସମୀକ୍ଷା କରିବା ସହ ଅଧିକାରୀମାନଙ୍କ ରିପୋର୍ଟର ସାଂଖ୍ୟିକ ଯାଞ୍ଚ କରିବେ। ଧାନ ଚୋରି ଓ ବେଆଇନ ପରିବହନ ରୋକିବାକୁ ମୟୂରଭଞ୍ଜ ସୀମାରେ ଚେକ୍ ପୋଷ୍ଟ ଲଗାଯିବ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ବେଆଇନ ଧାନ ଚାଲାଣ ରୋକିବା ପାଇଁ ସୀମା ସିଲ୍ କରାଯାଇଛି। ଖରିଫ ଧାନ କ୍ରୟରେ ଅବ୍ୟବସ୍ଥା ଅଭିଯୋଗକୁ ନେଇ ଆଜି ସମ୍ବଲପୁରରେ 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ ପାଳନ କରାଯାଇଛି। ବନ୍ଦ ଯୋଗୁଁ ଜାତୀୟ ରାଜପଥ ଓ ରେଳ ଚଳାଚଳ ପ୍ରଭାବିତ ହୋଇନାହିଁ। ଛତିଶଗଡ଼ର ଏକ ଗାଁରେ ଦାହ ସଂସ୍କାର ବିବାଦକୁ ନେଇ ହିଂସା ଭଡ଼କିଛି, ଯେଉଁଠାରେ କିଛି ଚର୍ଚ୍ଚରେ ଆଗୁନ ଲାଗିଥିବା ଅଭିଯୋଗ ରହିଛି। ଲେହ ହିଂସା ମାମଲାର ତଦନ୍ତ କରୁଥିବା ନ୍ୟାୟିକ ଆୟୋଗ ଆଜିଠାରୁ ମୌଖିକ ବୟାନ ରେକର୍ଡ କରିବ। ସେହିପରି ମହାରାଷ୍ଟ୍ରର ଥାନେରେ ଏକ ବ୍ୟାଙ୍କ୍ୱେଟ ହଲରେ ଆଗୁନ ଲାଗି ହଜାରରୁ ଅଧିକ ଅତିଥି ସୁରକ୍ଷିତ ଭାବେ ବାହାର କରାଯାଇଛନ୍ତି। ଏଭଳି ସତ୍ୟ ଓ ତଥ୍ୟଭିତ୍ତିକ ଖବର ପାଇଁ ପ୍ରତି ନ୍ୟୁଜ୍ ଇଣ୍ଡିଆକୁ ସବସ୍କ୍ରାଇବ୍ କର।